ମୁଁ ଦୁଇ ତିନି ଦିନ ତଳେ ଓଡ଼ିଶାରେ ଥିବାବେଳେ ଓଡ଼ିଶାର ପ୍ରସିଦ୍ଧ ଚିତ୍ର ତାରକା ସବ୍ୟସାଚୀଙ୍କର ଗୋଟିଏ ସୋସିଆଲ ମିଡ଼ିଆରେ ଟ୍ୱିଟ୍ ଦେଖିଥିଲେ, ଗୋଟିଏ ଛୋଟ ମୁଭି ସେ ସେଥିରେ ପୋଷ୍ଟ କରିଥିଲେ, ତାକୁ ଦେଖିଥିଲି। ମନକୁ ବଡ଼ ସନ୍ତୋଷ ଦେଲା ଭଳିଆ, ଭାବୁକ କରିଲା ଭଳିଆ ସେ ଭିଡ଼ିଓ ଥିଲା, ଯେଉଁଥିରେ କି ସିଏ ବର୍ଣ୍ଣନ କରୁଛନ୍ତି ଯେ ତାଙ୍କୁ ଜନାର୍ଦ୍ଦନ ବାବୁ ବର୍ଷେ ପୂର୍ବରୁ କହିଥିଲେ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ଗଙ୍ଗୋତ୍ରୀ ଯମୁନୋତ୍ରୀର ଉତ୍ପତ୍ତି ଅଛି, ସେ ଜିଲ୍ଲାରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ମନ୍ଦିର ଅଛି। ସେ ମନ୍ଦିରର ପୂଜା ନିୟମିତ ହେଉନି, ଏ କଥା ଦୁଃଖ ସେ ତାଙ୍କୁ ଜଣାଇଥିଲେ। ଏବେ ଏବେ ଅର୍ଚ୍ଚିତାଙ୍କର ଗୋଟିଏ ସିନେମା ସୁଟିଂ ପାଇଁ ସେ ଯେତେବେଳେ ଉତ୍ତରାଖଣ୍ଡ ଯାଉଥିଲେ, ତାଙ୍କ ସାଙ୍ଗରେ ସବ୍ୟସାଚୀ ବି ଗଲେ, ଉଭୟ ସେ ଗାଁକୁ ଗଲେ, ଜଗନ୍ନାଥ ମନ୍ଦିରକୁ ଗଲେ, ମହାପ୍ରଭୁଙ୍କ ଦର୍ଶନ କଲେ, ସେଠିକାର ସାମାଜିକ ସ୍ଥାନୀୟ ସମାଜକୁ ଏକାଠି କଲେ, ନିଜେ କିଛି ଦାୟିତ୍ୱ ନେଲେ, ସେ ମନ୍ଦିରର ପୂଜା କେମିତି ହେବ ସ୍ଥାନୀୟ ପ୍ରଶାସନ ସାଙ୍ଗରେ ଆଲୋଚନା ବି କରିକି ଆସିଲେ। ଏସବୁ କଥା ସେ ତାଙ୍କ ସୋସିଆଲ ମିଡ଼ିଆରେ ଜଣାଇଲେ। ମୁଁ ଗତକାଲି ଦିଲ୍ଲୀକୁ ଫେରିଲା ପରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ ଆଦରଣୀୟ ପୁଷ୍କର ଧାମୀଙ୍କ ସାଙ୍ଗରେ ଚର୍ଚ୍ଚା କରିଲି। ପୁଷ୍କର ଧାମୀଙ୍କୁ ଏ ବିଷୟରେ ଜଣାଥିଲା ଯେ ଜଣେ ଓଡ଼ିଶାର କି ଚିତ୍ର ତାରକା ଆସିକି ଏସବୁ କାମ କରିକି ଯାଇଛନ୍ତି ବୋଲି। ସେ ବହୁତ ଧନ୍ୟବାଦ ଦେଲେ ସବ୍ୟସାଚୀଙ୍କୁ ଆଉ ତାଙ୍କ ପ୍ରଚେଷ୍ଟା ପାଇଁ, ତା ସହ ନିଜେ ବି ତାଙ୍କର ଅଧିକାରୀମାନଙ୍କୁ ଦାୟିତ୍ୱ ଦେଲେ ୟାକୁ ପୁଣି ପ୍ରାୟୋରିଟି ଅଣାଯାଉ, ସେଠିକାର ଯେଉଁ ମନ୍ଦିର ପୁନଃନିର୍ମାଣ ପାଇଁ ତାଙ୍କ ସରକାରର ବିଭିନ୍ନ କାର୍ଯ୍ୟକ୍ରମ ଅଛି ସେଥିରେ ଯୋଡ଼ିବା ପାଇଁ। ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱସ୍ତ କଲେ ଯେ ଆଗାମୀ ଦିନରେ ସେଇଟା ଗୋଟେ ଭଲ ମନ୍ଦିର ଭାବେ ତିଆରି କରିବା, ତାକୁ ଗୋଟେ ତୀର୍ଥକ୍ଷେତ୍ରରେ ପରିଣତ କରିବାର ଆହୁରି ସୁବନ୍ଦୋବସ୍ତ ସେ କରିବେ, ତାର ଦାୟିତ୍ୱ ନେଲେ। ତାଙ୍କର ସବୁ ଅଧିକାରୀମାନେ ବି ଥିଲେ ଉତ୍ତରାଖଣ୍ଡକୁ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ଧାମୀଙ୍କୁ ମହାପ୍ରଭୁ ଜଗନ୍ନାଥ ଅନେକ ଅନେକ ଆଶୀର୍ବାଦ କରନ୍ତୁ, ଏଇଟା ପ୍ରଭୁଙ୍କ ପାଖରେ କାମନା। ଆମେ ତାଙ୍କୁ ପୁରୀ ଆସିବାର ବି ନିମନ୍ତ୍ରଣ ଦେଲୁ, ପୁରୀ ସେ ଶସ୍ତ୍ରୀକ ତାଙ୍କର ଟିମ୍ ଧରିକି ଆସନ୍ତୁ, ଆମେ ତାଙ୍କୁ ପୁରୀରେ ସ୍ୱାଗତ କରିବା। ଆମେ ବି ପୁରୀରୁ ବନ୍ଧୁମାନଙ୍କୁ ନେଇକି ସେଠିକି ଯିବା, ଧାର୍ମିକ ଏକତ୍ରୀକରଣ ସହ, ଧାର୍ମିକ ସୂତ୍ରରେ ଏକାଠି ଯୋଡ଼ିବା ସହ ପର୍ଯ୍ୟଟନରେ ବି ଦୁଇ ରାଜ୍ୟର ଦୁଇ ଅଞ୍ଚଳର ବିକାଶ ହେବ, ଏଇଟା ଗୋଟେ ବଡ଼ ଉପଲବ୍ଧି ଆଜି ଦିନରେ ହେଲା ବୋଲି ମୁଁ ଭାବୁଛି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମୁଖ୍ୟମନ୍ତ୍ରୀ ପୁଷ୍କର ଧାମୀ, ତାଙ୍କର ପୁରା ଟିମ୍, ଜନାର୍ଦ୍ଦନ ଦାସ ମହାପାତ୍ର ପାଟଯୋଶୀ ମହାଶୟ ତଥା ଅର୍ଚ୍ଚିତା ଆଉ ସବ୍ୟସାଚୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଏଥିରେ ଆମ ସମସ୍ତଙ୍କୁ ଯୋଡ଼ିଥିବାରୁ ନମସ୍କାର।